ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା, ଢେଙ୍କାନାଳ। ଦେଖନ୍ତୁ, ଆଜିର ଦିନ ଆମର ସମଗ୍ର ଭାରତବାସୀଙ୍କ ପାଇଁ ଏକ କଳା ଦିବସ ରୂପେ ଆମେ ପାଳନ କରୁଛୁ ଆମ ସଂଗଠନ ପକ୍ଷରୁ ଏବଂ ଦେଶର ମଧ୍ୟ ବିଭିନ୍ନ ପ୍ରାନ୍ତରେ, ସବୁ ଜାଗାରେ ସମସ୍ତେ ମଧ୍ୟ ଏହାକୁ କଳା ଦିବସ ରୂପେ ପାଳନ କରୁଛନ୍ତି। ଆଜିର ଦିନରେ 26/11 ମୁମ୍ବାଇ ଆତଙ୍କବାଦୀ ହମଲା ହୋଇଥିଲା। ବାହାର ଶତ୍ରୁ ଦେଶ ପାକିସ୍ତାନର ଆତଙ୍କବାଦୀମାନେ ଆମ ଦେଶର ଛାତି ଉପରେ ଚଢ଼ି ଆମକୁ ଯେଉଁ ଶହୀଦ କରିଥିଲେ, ଆମର ଯେଉଁ ବୀର ଯବାନମାନେ ଏବଂ ଅନ୍ୟମାନେ ଶହୀଦ ହେଇଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମେ ଏଇଠି ଭୁବନ ବ୍ଲକ ଅନ୍ତର୍ଗତ ବାଲିଝାଟି ଶିବ ମନ୍ଦିର ପରିସରରେ ମହାଦେବଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ କରି ଏବଂ ନୀରବ ପ୍ରାର୍ଥନା କରି ତାଙ୍କୁ ଅମରାତ୍ମାର ସଦ୍ଗତି ନିମନ୍ତେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଏବଂ ଆମେ ସମସ୍ତେ ଦେଶଭକ୍ତି, ଦେଶ ମାତୃକାର ସେବା ପାଇଁ ଯେଉଁମାନେ ନିଜକୁ ବଳିଦାନ ଦେଉଛନ୍ତି ଏବଂ ବାହାରେ ସୀମାରେ ଜଗିଛନ୍ତି, ତାଙ୍କ ପାଇଁ ଆମେ ସୁରକ୍ଷିତ ଅଛେ। ତେଣୁ ସବୁବେଳେ ଆମେ ଗୋଟିଏ ଜିନିଷ କହିବା, ବୀର ଯବାନ ଅମର ରହେ। ତେଣୁ ଆମର ବୀର ଯବାନଙ୍କ ପ୍ରତି ଆମର ସବୁବେଳେ ମନ ଭିତରେ ଶ୍ରଦ୍ଧା ଆଉ ସଦ୍ଭାବନା ରହିବା ଦରକାର। ଭାରତ ମାତା କି ଜୟ।